ଅଧା ରହିଗଲା ଜନ୍ମଦିନ। ନିଖୋଜ ଥିବା ଯୁବକଙ୍କର ଉଦ୍ଧାର ହେଲା ମୃତଦେହ। ତିନି ଦିନ ପୂର୍ବରୁ ଘରକୁ ଫେରୁଥିବା ବେଳେ ବୈତରଣୀ ବନ୍ୟା ପାଣିରେ ବୁଡ଼ିଥିବା ଧୂସୁରୀ ରାସ୍ତାରେ ଭାସି ଯୁବକ ଜଣକ ନିଖୋଜ ଥିଲେ। ନିଖୋଜ ଯୁବକ ଜଣକ ହେଲେ ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତ ଖଜୁରୀମାଳ ଅଞ୍ଚଳର ବିଶ୍ୱଜିତ ପଣ୍ଡାଙ୍କ ପୁଅ ସଞ୍ଜୀବ ପଣ୍ଡା। ସେ ଏକ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଘରକୁ ଫେରୁଥିବା ସମୟରେ ବନ୍ୟା ପାଣିରେ ସେ ଭାସି ଯାଇଥିଲେ। ପାଣିରେ ଭାସିବା ଦେଖି ସ୍ଥାନୀୟ ଅଞ୍ଚଳବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତୁରନ୍ତ ଘଟଣାସ୍ଥଳରେ ଓଡ୍ରାଫ୍ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ କୌଣସି ସନ୍ଧାନ ତାଙ୍କର ମିଳିନଥିଲା। ଆଜି ତାଙ୍କ ମୃତଦେହକୁ ଠାବ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ଦଶରଥପୁରରୁ ମାନସଙ୍କ ରିପୋର୍ଟ, ପ୍ରତିନିଧି।